We want justice! ଯାହାଙ୍କ ସୁରକ୍ଷା ପାଇଁ ସେ ନିୟୋଜିତ ଥିଲା, ତାଙ୍କରି ଜୀବନକୁ ଖିନଭିନ କରିଦେଲା ଏ ନର ପିଶାଚ, ଯାହା ଶୁଣି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହେଲେ ବି ଏ ଅମଣିଷ ମନରେ ଟିକିଏ ହେଲେ ପଶ୍ଚାତାପ ନଥିଲା। ସେ ପୋଲିସକୁ ଖୁଲମ ଖୁଲା କହୁଥିଲା, "ଯଦି ଚାହୁଁଛ, ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।" ଗତ 8 ତାରିଖ ଦିନ କୋଲକାତାରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ସମ୍ପର୍କରେ ତ ଆପଣ ଜାଣିଥିବେ। ଆର୍ଜି କର ମେଡିକାଲର ଜଣେ 31 ବର୍ଷିୟା ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର କରି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଆଉ ଇଏ ହେଉଛି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ସଞ୍ଜୟ ରୟ। ଇଏ ସେଇ ରାକ୍ଷସ, ଯାହାର କାମନାର ଲାଳସାରେ ଜଳିପୋଡ଼ି ଛାରଖାର ହୋଇଗଲା ଗୋଟିଏ ଝିଅର ଜୀବନ। Justice! ନିଜକୁ କୋଲକାତା ପୋଲିସର ପରିଚୟ ଦେଉଥିବା ସଞ୍ଜୟ ପ୍ରକୃତରେ ଜଣେ ଠିକା କର୍ମଚାରୀ। ସେ କୋଲକାତା ପୁଲିସ ସହ ସିଭିକ୍ ଭଲେଣ୍ଟିୟର ଭାବରେ କାମ କରୁଥିଲା। ଅର୍ଥାତ୍ ପୁଲିସକୁ ସହାୟତା କରିବା ପାଇଁ ଏମାନଙ୍କୁ ବେଳେବେଳେ ମୁତୟନ କରାଯାଏ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଓ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟରେ ସାଧାରଣତଃ ଏମାନେ ସାମିଲ ହୁଅନ୍ତି। ତେବେ ସଞ୍ଜୟ ଆର୍ଜିକର ମେଡିକାଲ କଲେଜରେ ଥିବା ପୁଲିସ ଆଉଟପୋଷ୍ଟରେ ମୁତୟନ ହୋଇଥିଲା। ତେଣୁ ସେ ହସ୍ପିଟାଲର ସବୁ ବିଭାଗକୁ ବେଶ ଅନାୟାସରେ ଯାତାୟାତ କରିପାରୁଥିଲା। ଏପରିକି ସେ ଏକ ରାକେଟ୍ ସହ ମଧ୍ୟ ସଂଶ୍ଳିଷ୍ଟ ଥିଲା, ଯେଉଁମାନେ ସରକାରୀ ହସ୍ପିଟାଲରେ ବେଡ୍ ନ ମିଳିଲେ ରୋଗୀଙ୍କୁ ଡିଲ୍ ଥିବା ପ୍ରାଇଭେଟ୍ ମେଡିକାଲକୁ ପଠାନ୍ତି। ସୂଚନା ମୁତାବକ, ଘଟଣା ଦିନ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ନାଇଟ୍ ସିଫ୍ଟ ଥିଲା। ପାଖାପାଖି ରାତି 12ଟାରେ ସେ ନିଜ ସହକର୍ମୀଙ୍କ ସହ ଭୋଜନ କରି ହସ୍ପିଟାଲ ସେମିନାର ହଲରେ ବିଶ୍ରାମ କରୁଥିଲେ। ତେବେ ପାଖାପାଖି ସକାଳ 4ଟାରେ ରାକ୍ଷସ ସଞ୍ଜୟ ସେମିନାର ରୁମ୍କୁ ପ୍ରବେଶ କରିଥିଲା। ଏକୁଟିଆ ପାଇ ସେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ଜୀବନରୁ ମାରି ଦେଇଥିଲା। ତେବେ ଗିରଫ ହେବା ପରେ ସଞ୍ଜୟ ତାର ସମସ୍ତ ଅପରାଧ ପୋଲିସ ଆଗରେ ସ୍ୱୀକାର କରି ନେଇଥିଲା। ତେବେ ସେ କରିଥିବା କୁକର୍ମ ପ୍ରତି ତାର କୌଣସି ପଶ୍ଚାତାପ ନଥିଲା ଏବଂ ସେ ପୋଲିସକୁ ଖୋଲାଖୋଲି କହିଥିଲା, "ଯଦି ଚାହୁଁଛ, ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।" ତେବେ ପୋଲିସ ଯାଞ୍ଚ ବେଳେ ସଞ୍ଜୟର ମୋବାଇଲରୁ ଅନେକ ଅଶ୍ଳୀଳ ଭିଡ଼ିଓ ମିଳିଥିଲା। ଘଟଣା ଦିନ ରାତିରେ ସେ ପ୍ରଚୁର ମଦ ପିଇ ଏହି ଅଶ୍ଳୀଳ ଭିଡ଼ିଓ ସବୁ ଦେଖୁଥିଲା। ଏହାପରେ ହସ୍ପିଟାଲ ଯାଇ ରଚିଥିଲା ଏହି ପାଶବିକ କାଣ୍ଡ। We want justice! ତେବେ ଏହି ଘଟଣା ପରେ ପଶ୍ଚିମବଙ୍ଗରେ ତେଜୁଛି ଆନ୍ଦୋଳନ। ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ସହ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ସଂଘ। जिसको क्रिमिनल को पकड़े हैं, उसको हमें चाहिए कि उसे डेथ सेंटेंस मिले और सेंट्रल प्रोटेक्शन एक्ट जो है, वो हम चाहते हैं कि लागू हो। और हम जिस तरह आप कह रहे हैं कि हम जस्टिस की मांग कर रहे हैं और ओपीडी नहीं कर रहे हैं, तो आपको एक चीज़ बता दें कि इमरजेंसी और ट्रॉमा सेवाएं हैं। एट वर्क प्लेस हमें अगर सेफ्टी नहीं मिलेगी, then how can we work? हम नहीं कर पाएंगे। एक समय था जब लड़कियों को बोला जाता था कि ये सबसे सेफ प्रोफेशन है फॉर गर्ल, लेकिन आज देखिए क्या हो रहा है। Bureau report, OTV.